ପ୍ରେମ ପରି ଏକ ଅନୁଭବକୁ କ'ଣ ରେକର୍ଡ କରି ହୁଏ ମୋବାଇଲ କ୍ୟାମେରାରେ? ଯେଉଁ ଅନୁଭବ ମୋତେ ମିଳେ ତୁମ ସହ ଦେଖାଏ, ସେମାନେ କ'ଣ ସେହି ଅନୁଭବକୁ ଧରି ରଖିପାରନ୍ତି? ଯେଉଁ ଅନୁଭବ ପ୍ରତି ଥର ମୁଁ ଉପଲବ୍ଧି କରେ ଯେବେ ତୁମ ଗାଲରେ ଖେଳୁଥିବା କେଶକୁ କାନ ପଛକୁ ସଜାଡ଼ି ଦିଅ, ତୁମ ଓଠ ତଳର କଳା ଯାଇ ଯେବେ ଜହ୍ନଠାରୁ ବି ଅଧିକ ସୁନ୍ଦର ଦିଶେ, ସେବେ ମୋର ମୋ ଟାଙ୍କୁରି ହେଉଥିବା ଅନୁଭବ ସବୁଙ୍କୁ କେମିତି ରେକର୍ଡ କରିପାରିଥାନ୍ତି? ହଁ, ତୁମେ ଦିନେ ଚାଲିଯିବ ଜାଣିଥିଲେ ତୁମ ସହ ଆଉ କିଛି ବେଶୀ ମୁହୂର୍ତ୍ତ ଜିଇ ପାରିଥାନ୍ତି ବୋଧହୁଏ।